ଗୋଟେ ଗୀତ ମୁଁ ଲେଖିଛି ନିଜେ। ମୁଁ ଆଶା କରୁଛି ଏ ଯେଉଁ ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ, ରୁଦ୍ରାଣୀ ସିନେମାର ଗୀତକୁ ଭଲ ପାଇବା ମିଳିଛି। ଅଲରେଡ଼ି ରିଲିଜ୍ ହୋଇସାରିଲାଣି, ଆଜି ସିନେମାର ତା'ର ପ୍ରିମିୟର ରିଲିଜ୍ ହେଉଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦକୁ ଭଲ ପାଇବା ମିଳେ, ଏ ସିନେମାରେ ମଧ୍ୟ ମିଳେ। ଏଥିରେ ତିନୋଟି ଗୀତ ଅଛି, ଯେଉଁଟାକି ବସନ୍ତରା ସାମଲ ଗୋଟେ ଲେଖିଛନ୍ତି ନିର୍ମଳ, ଏବଂ ଗୋଟାଏ ଗୀତ ମୁଁ ଲେଖିଛି ନିଜେ, ଆଉ ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଶଶାଙ୍କ, ସତ୍ୟଜିତ ଗାଇଛନ୍ତି। ଏବଂ ଯେଉଁ ତିନିଟି ଗୀତ ହେଇଛି, ଗୀତଟି ଗୁଡ଼ାକ ବହୁତ ଭଲ ହେଇଛି, ଆଉ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଏ ସିନେମା ଆଜି ରିଲିଜ୍ ହେଲା ପରେ ଆହୁରି ଅଧିକ ଭଲ ପାଇବି, କିନ୍ତୁ ଭଲ ସିନେମା ହଉ, ଲୋକମାନଙ୍କ ଭଲ ପାଇବା ମିଳୁ, ସେତିକି ହେଉଛି ମୋ କଥା।